ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚନ୍ଦନ, ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ପ୍ରଯତ୍ନ ଓ ପ୍ରମାଦ ଶିକ୍ଷଣ ବିଷୟରେ ଆଲୋଚନା କରିବା, ଯାହାକୁ ଇଂରାଜୀରେ ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି କୁହାଯାଏ, ବା ଥର୍ଣ୍ଣଡାଇକ୍ସ ଥିଓରି ଅଫ୍ ଲର୍ଣ୍ଣିଂ ମଧ୍ୟ କୁହାଯାଏ। ତେବେ ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ସେୟାର କରିବେ ଏବଂ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆପଣ ଟିଚିଂ ଲର୍ଣ୍ଣିଂ ସମ୍ବନ୍ଧୀୟ ସମସ୍ତ ଭିଡ଼ିଓ ଓଡ଼ିଆରେ ପାଇପାରିବେ। ଦେଖନ୍ତୁ, ସାଇକୋଲୋଜିର ଯେଉଁ ଭିଡ଼ିଓ ଗୁଡ଼ିକ ରହିଛି ତାହା ଓଡ଼ିଆରେ ପାଇବା ବହୁତ କଷ୍ଟକର ହୋଇଥାଏ, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଯତ୍ନ ପ୍ରମାଦ ତତ୍ପର ପ୍ରବର୍ତ୍ତକ ହେଉଛନ୍ତି ଆମେରିକାର ବିଖ୍ୟାତ ମନସ୍ତତ୍ତ୍ୱବିତ୍ ଥର୍ଣ୍ଣଡାଇକ୍। ଏବଂ ଥର୍ଣ୍ଣଡାଇକ୍ଙ୍କର ପୁରା ନାମ କ'ଣ ଥିଲା? ଥର୍ଣ୍ଣଡାଇକ୍ଙ୍କର ପୁରା ନାମ ଥିଲା ଏଡୱାର୍ଡ ଲି ଥର୍ଣ୍ଣଡାଇକ୍। ସେ ଥିଲେ ଆମେରିକାର ଜଣେ ଅଧିବାସୀ, ବୁଝିହେଲା। ପ୍ରଯତ୍ନ ପ୍ରମାଦ ଶିକ୍ଷଣର ଅର୍ଥ କ'ଣ? ପ୍ରଯତ୍ନର ଅର୍ଥ ହେଉଛି ବାରମ୍ବାର ପ୍ରଚେଷ୍ଟା କରିବା, ଏବଂ ପ୍ରମାଦର ଅର୍ଥ ହେଉଛି ଆମେ ଭୁଲ କରିବା ବା ଭୁଲ ହେବା। ତ ପ୍ରତ୍ୟେକ ଶିକ୍ଷଣ ବାରମ୍ବାର ପ୍ରଚେଷ୍ଟା ଓ କିଛି ବିଫଳତା ଓ ସଫଳତା ମଧ୍ୟରେ ସଂଗଠିତ ହୁଏ। ଅର୍ଥାତ୍ ଆମେ ଯେଉଁ ଶିକ୍ଷଣ ବା ଶିଶୁଟିଏ ଶିକ୍ଷଣ କରିଥାଏ, ସେ କ'ଣ କରିଥାଏ? ବାରମ୍ବାର ପ୍ରଚେଷ୍ଟା କରିଥାଏ, ଏବଂ କିଛି କିଛି ଥର ସେ ବିଫଳତା ହାସଲ କରିଥାଏ, ଏବଂ ଶେଷରେ ସେ ସଫଳତା ମଧ୍ୟ ହାସଲ କରିଥାଏ, ବୁଝିହେଲା। ପ୍ରଯତ୍ନର ଅର୍ଥ ହେଉଛି ଟ୍ରାଏଲ୍ ବା ପ୍ରଚେଷ୍ଟା, ପ୍ରମାଦର ଅର୍ଥ ହେଉଛି ଏରର୍ ବା ଯେଉଁ ଆମର ଭୁଲ ହୋଇଥାଏ କାର୍ଯ୍ୟରେ, ବୁଝିହେଲା। ତ ବାରମ୍ବାର ପ୍ରଚେଷ୍ଟା ଓ ପ୍ରମାଦ ମଧ୍ୟରେ ଆମେ ବ୍ୟବହାରରେ ଯେଉଁ ପରିବର୍ତ୍ତନ ଆଣୁ ତାକୁ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ବୋଲି କୁହାଯାଏ। ଅର୍ଥାତ୍ ଆମେ କୌଣସି କାର୍ଯ୍ୟ ଶିଖିବା ପାଇଁ ବାରମ୍ବାର ପ୍ରଚେଷ୍ଟା କରିଥାଉ, ବେଳେବେଳେ ଆମର ଭୁଲ ହୋଇଥାଏ, ଏବଂ ଭୁଲ ଧୀରେ ଧୀରେ କମ୍ ହୋଇ ଶେଷରେ କ'ଣ ହୋଇଥାଏ, ଆମର ବ୍ୟବହାରରେ ପରିବର୍ତ୍ତନ ହୋଇଥାଏ ଏବଂ ଆମେ ସେହି କାର୍ଯ୍ୟକୁ ଶିଖିପାରିଥାଉ। ତ ଏହା ଏହାକୁ ହିଁ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ବୋଲି କୁହାଯାଏ। ତାପରେ ଦେଖିବା ପ୍ରଯତ୍ନ ପ୍ରମାଦ ଶିଖିବାର ଉପାୟ କ'ଣ ରହିଛି, ଅର୍ଥାତ୍ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ କିପରି ଭାବରେ ଆମେ ଶିଖିପାରିଥାଉ ତାହା ଆମେ ଦେଖିବା। ପ୍ରତ୍ୟେକ ଶିକ୍ଷଣ ଏକ ଉଦ୍ଦୀପକ ପ୍ରତିକ୍ରିୟା ମଧ୍ୟରେ ବନ୍ଧ ସୃଷ୍ଟି ହୋଇ ହୋଇଥାଏ। ଏହାର ଅର୍ଥ କ'ଣ? ପ୍ରତ୍ୟେକ ଶିକ୍ଷଣ ଏକ ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ବନ୍ଧ ସୃଷ୍ଟି ହୋଇ ହୋଇଥାଏ। ତ ଯେଉଁ କାର୍ଯ୍ୟ କରୁ ସେହି କାର୍ଯ୍ୟରେ ଗୋଟିଏ ଉଦ୍ଦୀପକ ଥାଏ, ଅର୍ଥାତ୍ ସେହି କାର୍ଯ୍ୟ କରିବାକୁ ଗୋଟିଏ ପ୍ରେରଣା ଯୋଗାଇଥାଏ ସେହି ଉଦ୍ଦୀପକ, ଏବଂ ସେହି ପ୍ରେରଣା ଅନୁସାରେ ଆମର କ'ଣ ହୋଇଥାଏ? ପ୍ରତିକ୍ରିୟା ହୋଇଥାଏ। ଅର୍ଥାତ୍ ପ୍ରେରଣା ଯେତେ ଉନ୍ନତ ହେବ, ପ୍ରେରଣା ଯେତେ ଶକ୍ତିଶାଳୀ ହେବ, ଆମକୁ ସେହି କାର୍ଯ୍ୟ କରିବା ପାଇଁ ସେତେ ଅଧିକ ମନୋଯୋଗ ହୋଇପାରିବ। ତ ଏହି ଯେଉଁ ଉଦ୍ଦୀପକ ଏବଂ ପ୍ରତିକ୍ରିୟାର ସଂଯୋଗଟି ରହିଛି, ସେଥିପାଇଁ ଏହି ତତ୍ତ୍ୱକୁ ଆହୁରି କ'ଣ କୁହାଯାଏ? ସଂଯୋଗବାଦ ତତ୍ତ୍ୱ ମଧ୍ୟ କୁହାଯାଏ। ଏହି ଯେଉଁ ଉଦ୍ଦୀପକ ଏବଂ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ସ୍ଥାପିତ ହୋଇ ଶିକ୍ଷଣ ହୋଇଥାଏ, ସେଥିପାଇଁ ଏହାକୁ କ'ଣ କୁହାଯାଏ? ସଂଯୋଗବାଦ ତତ୍ତ୍ୱ, ବୁଝିହେଲା। ତ ଥର୍ଣ୍ଣଡାଇକ୍ ଯେଉଁ ରହିଛନ୍ତି, ସେ ନିଜର ଯେଉଁ ଥିଓରି ଦେଇଥିଲେ ତାକୁ ପ୍ରମାଣିତ କରିବା ପାଇଁ ସେ ବିଭିନ୍ନ ପ୍ରକାର ପରୀକ୍ଷା କରିଥିଲେ। ତ ଆମେ ଏଥିରେ କେବଳ ଗୋଟିଏ ପରୀକ୍ଷା ଦେଖିବା, ଏବଂ ସେହି ପରୀକ୍ଷାଟି ହେଲା ସେ ଏକ ଭୋକିଲା ବିରାଡ଼ି ଉପରେ ଯେଉଁ ପରୀକ୍ଷା କରିଥିଲେ, ତାହା ଆଜି ଆମେ ଆଲୋଚନା କରିବା। ତ ଏଠାରେ ମୁଁ ପରୀକ୍ଷାଟି ଲେଖିଦେଇଛି ଏବଂ ମୁଁ ବୁଝାଇ ଦେଉଛି ପରୀକ୍ଷାଟି ସେ କିପରି ଭାବରେ କରିଥିଲେ, ବୁଝିହେଲା। ଥର୍ଣ୍ଣଡାଇକ୍ କ'ଣ କରିଥିଲେ? ଏକ ଜନ୍ତା ମଧ୍ୟରେ ଏକ ଭୋକିଲା ବିରାଡ଼ି ରଖି ଜନ୍ତାର ବାହାରେ ଛୋଟ ଛୋଟ ମାଛ ରଖିଲେ। ଆଉ ଜନ୍ତାଟି ଏପରି ଭାବରେ ତିଆରି ହୋଇଥିଲା ଯେ ଜନ୍ତାର ଗୋଟିଏ ଦ୍ୱାର ଥିଲା, ଏବଂ ସେହି ଦ୍ୱାରଟି ସେହି ଜନ୍ତା ମଧ୍ୟରେ ଥିବା ଛିଟିକିଣୀକୁ ମାଡ଼ିଦେଲେ ତାହା ଆପେ ଆପେ ଖୋଲିଯିବ। ତ ବିରାଡ଼ିଟି ଯେହେତୁ ଭୋକିଲା ଥିଲା, ସେ ଜନ୍ତା ବାହାରେ ଥିବା ମାଛକୁ ଦେଖି ସେ ବାରମ୍ବାର ବାହାରକୁ ଆସିବାକୁ ଚେଷ୍ଟା କରୁଥିଲା, କିନ୍ତୁ ତାକୁ ବାଟ ମିଳୁନଥିଲା। ବାରମ୍ବାର ଚେଷ୍ଟା କରୁ କରୁ ଥରେ ଛିଟିକିଣୀ ମାଡ଼ି ହୋଇ ଦ୍ୱାର ଖୋଲିଗଲା। ଅର୍ଥାତ୍ କ'ଣ ହେଲା? ସେ ବିରାଡ଼ିଟି ଯେହେତୁ ଭୋକିଲା ଥିଲା, କ'ଣ କଲା? ମାଛକୁ ଦେଖି ସେ ବାରମ୍ବାର ବାହାରକୁ ଆସିବାକୁ ପ୍ରଚେଷ୍ଟା କଲା, ଏବଂ ଥରେ କ'ଣ ହେଲା? ଚେଷ୍ଟା କରୁ କରୁ ଛିଟିକିଣୀଟି ମାଡ଼ି ହୋଇ ଦ୍ୱାର ଖୋଲିଗଲା। ବିରାଡ଼ିଟି ଅଳ୍ପ ମାଛ ଖାଇଲା ପରେ କ'ଣ କଲେ? ତାକୁ ପୁଣି ଜନ୍ତା ମଧ୍ୟରେ ରଖି ଦିଆଗଲା। ସେ କ'ଣ କଲା? ମାଛକୁ ଦେଖି କ'ଣ କଲା? ପୁଣି ବାରମ୍ବାର ଚେଷ୍ଟା କଲା ବାହାରକୁ ଆସିବା ପାଇଁ, ଏବଂ ଶେଷରେ ପୁଣି ଥରେ ଜନ୍ତାର ସେହି ଛିଟିକିଣୀକୁ ମାଡ଼ି ହୋଇଯିବାରୁ ଦ୍ୱାର ଖୋଲିଗଲା। ଏହି ପରୀକ୍ଷାକୁ ସେ କ'ଣ କଲେ?
ତିନି ଚାରି ଥର ବାରମ୍ବାର କଲେ ତ ଦେଖାଗଲା ଯେ ବିରାଡ଼ିଟି ଭୁଲ ଚେଷ୍ଟା ନକରି ଛିଟିକିଣିକୁ ମାଡ଼ି ଆସିପାରୁଛି। କ'ଣ ହେଲା, ଏହି ଚେଷ୍ଟା ବାରମ୍ବାର କରିବା ଦ୍ୱାରା ବିରାଡ଼ିଟି ମଧ୍ୟରେ ଏକ ବିରାଡ଼ିଟି ଜାଣି ଜାଣିଗଲା ଯେ ଛିଟିକିଣିକୁ ମାଡ଼ିଲେ ଦ୍ୱାରଟି ଆପେ ଆପେ ଖୋଲି ଯାଉଛି। ତ ବାରମ୍ବାର ଯେତେବେଳେ ପ୍ରଚେଷ୍ଟା କରାଗଲା, ସେ କ'ଣ କଲା, ଧୀରେ ଧୀରେ ତାର ଯେଉଁ ଭୁଲ କରୁଥିଲା ତାକୁ ଆଉ ନକରି ଶେଷରେ ଥରେ ଛିଟିକିଣି ମାଡ଼ି ସେ ଆପେ ଆପେ ଦ୍ୱାରଟି ଖୋଲି ପାରୁଥିଲା। ତ ଏହି ଯେଉଁ ପରୀକ୍ଷା କରିଥିଲେ, ଏହି ପରୀକ୍ଷାର ସେ କିଛି ସିଦ୍ଧାନ୍ତ ଏବଂ ନିୟମ ନିୟମ ପ୍ରତିଷ୍ଠିତ କରିଥିଲେ। ତ ଯେଉଁ ବିରାଡ଼ିଟି ଏଠିରେ କ'ଣ କରୁଥିଲା, ବିରାଡ଼ିଟି ଭୋକିଲା ଥିଲା ଏବଂ ବାହାରେ ମାଛ ଥିଲା। ସେ ଯେହେତୁ ଭୋକିଲା ଥିଲା, ତାହାକୁ କ'ଣ କରୁଥିଲା, ତାକୁ ଉତ୍ପ୍ରେରକ ଭାବରେ କାମ କରୁଥିଲା, ତାକୁ କାର୍ଯ୍ୟ କରିବା ପାଇଁ ପ୍ରେରଣା ଦେଉଥିଲା। ଏବଂ ମାଛଟି କ'ଣ ଥିଲା, ତା ପାଇଁ ଏକ କ'ଣ ଥିଲା, ମାଛ ତା ପାଇଁ ଥିଲା ଏକ, ତାକୁ ପ୍ରାପ୍ତ କରିବା ପାଇଁ ସେ ଚେଷ୍ଟା କରୁଥିଲା ଏବଂ ମାଛ ପାଇଁ ହିଁ ସେ ବାରମ୍ବାର ବାହାରକୁ ଆସିବାକୁ ଚେଷ୍ଟା କରୁଥିଲା। ବୁଝିହେଲା? ତ ସେ କ'ଣ କଲା, ପ୍ରଥମେ ତାର ଉଦ୍ଦୀପକ ଥିଲା ମାଛ ଏବଂ ପ୍ରଥମେ ସେ ଆସିବା ପାଇଁ ବହୁତ ଥର ଚେଷ୍ଟା କଲା। ଏଠାରେ ସେହି ପ୍ରଚେଷ୍ଟାକୁ ଆମେ R1 R2 R3 R4 ଭାବରେ ନେଇଛୁ। ତ ପ୍ରଥମେ ବାରମ୍ବାର ପ୍ରଚେଷ୍ଟା କଲା, ସେ ବାରମ୍ବାର ପ୍ରଚେଷ୍ଟା କରିବା ସତ୍ତ୍ୱେ ବିଫଳ ହେଲା। ଶେଷରେ କ'ଣ ହେଲା, କୌଣସି ଏକ ଥର ପ୍ରଚେଷ୍ଟା ଦ୍ୱାରା ସେ ଛିଟିକିଣିଟି ଖୋଲିଗଲା। ତାପରେ କ'ଣ କଲା, ସେହିପରି ତାପରେ ପୁଣି ବନ୍ଦ କରିବାରୁ ସେ ସେହିପରି ପୁଣି ପ୍ରଚେଷ୍ଟା କଲା। ତାପରେ କ'ଣ କଲା, ପୁଣି ଥରେ ଚେଷ୍ଟା କରିବାରୁ ଛିଟିକିଣିଟି ଖୋଲିଗଲା। ତ ଶେଷରେ ଏହିପରି ବାରମ୍ବାର କରିବା ଦ୍ୱାରା ଶେଷରେ ସେ ଜାଣିଗଲା ଯେ ଛିଟିକିଣିକୁ ମାଡ଼ିଦେଲେ ଦ୍ୱାରଟି ଆପେ ଆପେ ଖୋଲିଯିବ। ତେଣୁ ସେ ଯେତେବେଳେ ବାରମ୍ବାର ଏହିପରି ପ୍ରଚେଷ୍ଟା ଦ୍ୱାରା ସେ ଆପେ ଆପେ ଜାଣିଯିବ ଯେ ସଠିକ ମାର୍ଗଟି କ'ଣ। ତ ଏହିପରି ଭାବରେ ଶିକ୍ଷଣଟି ହୋଇଥାଏ। ତ ଆମେ ଦେଖିବା ଏହି ପରୀକ୍ଷାର କିଛି ପ୍ରମୁଖ ନିୟମ ବାବଦରେ ଏବଂ ତାହା ଆଲୋଚନା କରିବା। ବୁଝିହେଲା? ଦେଖନ୍ତୁ, ଏଠାରେ ପ୍ରଯତ୍ନ ପ୍ରମାଦ ଶିକ୍ଷଣର କିଛି ଉଦାହରଣ ରହିଛି, ଏହି ଉଦାହରଣ ଗୁଡ଼ିକୁ ଆମେ ଆଲୋଚନା କରିବା। ତ ଆମେ ଯେତେବେଳେ ଟାଇପ୍ ଶିଖିଥାଉ, କ'ଣ ହୁଏ, ଆମେ ତ ଅତି ଶୀଘ୍ର ଟାଇପ୍ କରିବା ଶିଖିନଥାଉ ପ୍ରାରମ୍ଭରୁ। ଧୀରେ ଧୀରେ ଆମେ ଟାଇପ୍ ଯେତେବେଳେ ଶିଖୁ, ତାପରେ ଯାଇ ଆମେ ଟାଇପିଂରେ ପାରଙ୍ଗମ ହୋଇଥାଉ। ତ ଏହା ହେଉଛି କ'ଣ, ପ୍ରଯତ୍ନ ପ୍ରମାଦ ଶିକ୍ଷଣର ଉଦାହରଣ। ଟାଇପିଂ ଧୀରେ ଧୀରେ ହିଁ ଶିଖିଥାଉ, ପ୍ରଥମେ କିଛି ଭୁଲ ହୋଇଥାଏ, ତାପରେ ଯେତେବେଳେ ଆମେ ବାରମ୍ବାର ପ୍ରାକ୍ଟିସ୍ କରୁ, ବାରମ୍ବାର ଅଭ୍ୟାସ କରୁ, ତାହା ସଠିକ୍ ଭାବରେ ହୋଇଥାଏ। ତାପରେ ସାଇକେଲ ଚଲାଇବା ଶିଖିବା, ତାପରେ ରହିଛି ଗୀତ ଗାଇବା, ବାଦ୍ୟଯନ୍ତ୍ର ବଜାଇବା, ଗଣିତ ଅଙ୍କ ସମାଧାନ କରିବା, ପଣକିଆ ଖନ୍ଦା ମୁଖସ୍ଥ କରିବା, ଇତ୍ୟାଦି ହେଉଛି ପ୍ରଯତ୍ନ ପ୍ରମାଦ ତତ୍ପର ଉଦାହରଣ। ବୁଝିହେଲା? ତାପରେ ଆମେ ଦେଖିବା ଥଣ୍ଡାଇକ ଶିକ୍ଷଣ ନିୟମ, ଅର୍ଥାତ୍ ସେ ଯେଉଁ ପରୀକ୍ଷା କରିଥିଲେ ତାହାର ଶିକ୍ଷଣ ନିୟମ କ'ଣ ରହିଛି ଏବଂ ତାହାର ଶୈକ୍ଷିକ ତାତ୍ପର୍ଯ୍ୟ ଗୁଡ଼ିକ କ'ଣ କ'ଣ, ସେଗୁଡ଼ିକ ଆଲୋଚନା କରିବା। ତ ସେ ତିନୋଟି ମୁଖ୍ୟ ନିୟମ ଦେଇଥିଲେ, ସେଗୁଡ଼ିକ ହେଲା ଅଭ୍ୟାସ ନିୟମ, ପ୍ରସ୍ତୁତି ନିୟମ, ପରିଣାମ ନିୟମ। ବୁଝିହେଲା? ତ ଲ ଅଫ୍ ଏକ୍ସରସାଇଜ, ଲ ଅଫ୍ ରେଡିନେସ୍ ଏବଂ ଲ ଅଫ୍ ଇଫେକ୍ଟ, ସେଗୁଡ଼ିକ କ'ଣ କ'ଣ ଆଜି ଆମେ ଆଲୋଚନା କରିବା। ତ ପ୍ରଥମେ ଦେଖିବା ଅଭ୍ୟାସ ନିୟମ। ଅଭ୍ୟାସ ନିୟମ କ'ଣ କହେ, ବାରମ୍ବାର ଅଭ୍ୟାସ ଦ୍ୱାରା ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସଂଯୋଜକ ବନ୍ଧ ଦୃଢ଼ ହୁଏ, ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ଦୀର୍ଘ ସମୟ ଧରି ବନ୍ଧ ସ୍ଥାପିତ ହୋଇନପାରିଲେ ବନ୍ଧ ଦୁର୍ବଳ ହୋଇଯାଏ, ତେଣୁ ଶିଖିଥିବା ଜିନିଷ ମନେ ପଡ଼େ ନାହିଁ, ପୁଣି ଅଭ୍ୟାସ କଲେ ପୁଣି ମନେ ପଡ଼େ। ତ କ'ଣ ହୁଏ, ଯେତେବେଳେ ଆମେ ପରୀକ୍ଷାକୁ ଉଦାହରଣ ଭାବରେ ନେଇଯିବା ଏବେ, ତ ଯେତେବେଳେ ବିରାଡ଼ିକୁ ଆମେ ବାରମ୍ବାର ଅଭ୍ୟାସ ଦ୍ୱାରା ଅଭ୍ୟାସ କରିବାକୁ ଦେଲା, ସେ କ'ଣ କଲା, ଛିଟିକିଣିକୁ ମାଡ଼ି ବାହାରକୁ ଆସିପାରୁଥିଲା। କିନ୍ତୁ ସେହି ବିରାଡ଼ିକୁ ଆମେ ଅନ୍ୟତ୍ର ଯଦି ରଖିଦେବା ଏବଂ ବହୁତ ଦିନ ପରେ ଯଦି ତାକୁ ପୁଣି ସେହି ଜନ୍ତା ଭିତରକୁ ଆଣିବା, ସେ କ'ଣ କରିବ, ପୂର୍ବରୁ ଯେଉଁ ଶିକ୍ଷଣ କରିଥିଲା ସେ ତାହାକୁ ଭୁଲି ଯାଇଥିବ। ତ କ'ଣ ହୁଏ, ତାର ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ଯେଉଁ ବନ୍ଧ ରହିଥିଲା, ଏସ୍ ଓ ଆର୍ ମଧ୍ୟରେ ଯେଉଁ ବନ୍ଧ ଥିଲା, ତାହା ସେ ଭୁଲି ଯାଇଥିଲା। ବୁଝିଲା? ତ ଆମେ ଯେଉଁ ଶିକ୍ଷଣ କରିଥାଉ ସେଥିପାଇଁ ଅଭ୍ୟାସ ନିତାନ୍ତ ଆବଶ୍ୟକ। ତ ଏହି ଏହି ଅଭ୍ୟାସ ନିୟମର ଶୈକ୍ଷିକ ତାତ୍ପର୍ଯ୍ୟ କ'ଣ ରହିଛି, ଶିକ୍ଷଣକୁ ଦୀର୍ଘସ୍ଥାୟୀ କରିବା ନିମନ୍ତେ, କ'ଣ ପାଇଁ, ଶିକ୍ଷଣକୁ ଦୀର୍ଘସ୍ଥାୟୀ କରିବା ନିମନ୍ତେ ଅଭ୍ୟାସ ନିତାନ୍ତ ଆବଶ୍ୟକ।
ବୁଝିଗଲା। ତ ସେଇ ବିରାଡ଼ିଟି ଯେଉଁ ଥିଲା ବାରମ୍ବାର ଅଭ୍ୟାସ ଦ୍ୱାରା ସେ ସଠିକ ସଠିକ ଦ୍ୱାର ବା ସଠିକ ଛିଟିକିଣି ମାରିବା ଦ୍ୱାରା କିପରି ଦ୍ୱାର ଖୋଲିବ ତାହା ଶିଖିଯାଇଥିଲା। କିନ୍ତୁ ସେ ତାକୁ ଯେତେବେଳେ ଜନ୍ତାରୁ ଅନେକ ଦିନ ପର୍ଯ୍ୟନ୍ତ ଦୂରେଇ ରଖିବା ସେ କ'ଣ କରିବ ତାର ଅଭ୍ୟାସ କ'ଣ ହେବ ଅଭ୍ୟାସ ତାର ଅଭ୍ୟାସ ତା ପାଖରୁ ଦୂରେଇ ଯାଇଥିବ ତ କ'ଣ କରିବ ସେ ପୁଣି ବାରମ୍ବାର ଚେଷ୍ଟା କରିବ। ତ ଏହା ଏହାକୁ ଆମେ ଶୈକ୍ଷିକ ତାତ୍ପର୍ଯ୍ୟ ହିସାବରେ ନେଇପାରିବା। କ'ଣ କରିବ ଶିକ୍ଷାର୍ଥୀମାନେ ଯେତେବେଳେ ବିଦ୍ୟାଳୟ କୌଣସି ପାଠ ଶିକ୍ଷାଦାନ କରୁଛନ୍ତି ସେମାନଙ୍କ ପାଠକୁ ଦୀର୍ଘସ୍ଥାୟୀ କରିବା ନିମନ୍ତେ ଆମେ କ'ଣ କରିବା ଉଚିତ ସେମାନଙ୍କୁ ଲେଖିବା ଚିତ୍ର ସରି ଗୃହକର୍ମ ଦେବା ଉଚିତ ବୁଝିହେଲା। ତ ଲେଖିବା ଚିତ୍ର ଅଙ୍କନ କରିବା ଗଣିତ ପ୍ରଭୃତି ଯେଉଁ ଶିକ୍ଷଣ ଗୁଡ଼ିକ ରହିଛି ସେଥିପାଇଁ ଅଭ୍ୟାସ ନିତାନ୍ତ ଆବଶ୍ୟକ ବୁଝିହେଲା। ଏହା ହିଁ ଥିଲା ଅଭ୍ୟାସ ନିୟମର ଶୈକ୍ଷିକ ତାତ୍ପର୍ଯ୍ୟ। ତାପରେ ରହିଛି ପ୍ରସ୍ତୁତି ନିୟମ ପ୍ରସ୍ତୁତି ନିୟମ ଲ ଅଫ୍ ରେଡିନେସ୍। ଶିଖିବା ପାଇଁ ବ୍ୟକ୍ତି ଶାରୀରିକ ଓ ମାନସିକ ସ୍ତରରେ ପ୍ରସ୍ତୁତ ଥିବା ଆବଶ୍ୟକ ବୁଝିହେଲା। କ'ଣ ଶାରୀରିକ ଓ ମାନସିକ ସ୍ତରରେ ପ୍ରସ୍ତୁତି ଥିବା ଆବଶ୍ୟକ। ଶିଶୁ ଯେତେବେଳେ ଶିଖିବା ପାଇଁ ପ୍ରସ୍ତୁତ ଥାଏ ଏବଂ ଆଗ୍ରହ ଥାଏ ସେହି ସମୟରେ ଶିକ୍ଷାଦାନ ଦେବା ଉଚିତ। ଅର୍ଥାତ୍ ବିରାଡ଼ିଟି ଭୋକିଲା ଥିଲା ବୋଲି ସେ କ'ଣ କରୁଥିଲା ଖାଇବା ପାଇଁ ବାରମ୍ବାର ପ୍ରଚେଷ୍ଟା କରୁଥିଲା। ସେ ଭୋକିଲା ନଥିଲେ ଏପଟ ସେପଟ ହୋଇଥାନ୍ତା। ତ ଶିକ୍ଷାର୍ଥୀ ଯେତେବେଳେ କ'ଣ ଥିବ ଶାରୀରିକ ଓ ମାନସିକ ସ୍ତରରେ ପ୍ରସ୍ତୁତ ଥିବ ସେତେବେଳେ ଶିକ୍ଷାଦାନ ଦେବା ଉଚିତ। ତ ଏହାର ଶୈକ୍ଷିକ ତାତ୍ପର୍ଯ୍ୟ କ'ଣ ହେବ ଶିକ୍ଷାର୍ଥୀର ବୟସ ପରିପକ୍ୱତା ସାମର୍ଥ୍ୟ ଓ ଆଗ୍ରହକୁ ଦୃଷ୍ଟିରେ ରଖି ଶିକ୍ଷା ପଦ୍ଧତି ଓ ପାଠ୍ୟକ୍ରମ ସ୍ଥିର କରାଯିବା ଉଚିତ। ତ ଏଥିରୁ ଆମେ କ'ଣ ବୁଝିବା ତ ଆମେ ମୁଁ ଗୋଟିଏ ଉଦାହରଣ ଦେଉଛି ଯଦି ଜଣେ ଶିକ୍ଷାର୍ଥୀ ଦ୍ୱିତୀୟ ଶ୍ରେଣୀ ପଢ଼ୁଛି ଏବଂ ତାକୁ ଆମେ ଯଦି ପଞ୍ଚମ ଶ୍ରେଣୀର ଗଣିତ ଅଙ୍କ କଷିବାକୁ ଦେବା ସେ କ'ଣ କରିବ ସେ ଏହା କରିପାରିବ ନାହିଁ ଏବଂ ସେ ପାଠ ପ୍ରତି ତାର ଆଗ୍ରହ କମିଯିବ। ତ ଶିକ୍ଷାର୍ଥୀର ଆମେ ବୟସ ଦେଖିବା ତାର ପରିପକ୍ୱତା ଦେଖିବା ସେ କେଉଁ ସ୍ତର କରିବାକୁ ସାମର୍ଥ୍ୟ ଅଟେ ତାହା ଦେଖିବା ଏବଂ ସେ କ'ଣ ପ୍ରତି ଆଗ୍ରହ ଏହିସବୁ ଦୃଷ୍ଟିରେ ରଖି ଆମେ ପାଠ୍ୟକ୍ରମ ସ୍ଥିର କରିବା ଉଚିତ। ତ ଏହି ଏହି ଶୈକ୍ଷିକ ତାତ୍ପର୍ଯ୍ୟ କ'ଣକୁ ବୁଝାଉଛି ଆମେ ଶିକ୍ଷଣ ଯେତେବେଳେ ଆରମ୍ଭ କରିବା ଶିକ୍ଷାର୍ଥୀମାନଙ୍କୁ ପ୍ରସ୍ତୁତ କରିବା ଆଉ କ'ଣ କରିବା ତାଙ୍କୁ କିଛି ପ୍ରାରମ୍ଭିକ କାର୍ଯ୍ୟ କରିବାକୁ ଦେବା ଯାହାଦ୍ୱାରା ସେମାନେ ଶିକ୍ଷଣ ପ୍ରତି ଉତ୍ସାହିତ ହେବେ ବୁଝିହେଲା। ତାପରେ ରହିଛି ପରିଣାମ ନିୟମ ବା ଲ ଅଫ୍ ଇଫେକ୍ଟ ଯାହାକି ଶେଷ ନିୟମ ଏବଂ ଏହାକୁ ଆମେ ବର୍ତ୍ତମାନ ଦେଖିବା। ପରିଣାମ ନିୟମ କ'ଣ କହେ ପରିଣାମ ନିୟମ କହୁଛି ଯେ ଶିକ୍ଷଣ ବ୍ୟକ୍ତିକୁ ଆନନ୍ଦ ଦେବା ଉଚିତ ଶିକ୍ଷଣ ସନ୍ତୋଷଜନକ ହେଲେ ଆହୁରି ଶିଖିବାକୁ ଇଚ୍ଛା ହୋଇଥାଏ। ତ ଦେଖନ୍ତୁ ଶିକ୍ଷଣ ବ୍ୟକ୍ତିକୁ ଆନନ୍ଦ ଦେବା ଉଚିତ ତ ଆମେ ଯାହା ବି ଶିକ୍ଷା କରୁଛେ ତାର ଗୋଟେ ଏକ ପରିଣାମ ରହିବା ଉଚିତ ଏବଂ ସେହି ପରିଣାମ ସର୍ବଦା ସନ୍ତୋଷଜନକ ହେବା ଉଚିତ। ସନ୍ତୋଷଜନକ ଅର୍ଥ ଆମେ ଯଦି ଭଲ କାମ କରୁଛେ ସେଥିରୁ କିଛି ଭଲ ଭଲ ଆନନ୍ଦ ତଥା କିଛି ଭଲ ଜିନିଷ ମିଳିବା ଉଚିତ। ତ ଏହାର ଶୈକ୍ଷିକ ତାତ୍ପର୍ଯ୍ୟ କ'ଣ ଦେଖିବା ତ ଯେଉଁ ପରିଣାମ ନିୟମ ଥିଲା କ'ଣ ହେଲା ସେ ଯେତେବେଳେ ବାରମ୍ବାର ଚେଷ୍ଟା କରୁଥିଲା ତାକୁ ଶେଷ ଚେଷ୍ଟାରେ କ'ଣ ହେଲା ତାକୁ ମାଛ ମିଳିପାରିଥିଲା। ତ ସେ ଯାହା ଚାହୁଁଥିଲା ମିଳିପାରିଥିଲା। ଯଦି ସେ ମାଛ କୌଣସି ଚେଷ୍ଟାରେ ତାକୁ ନ ମିଳେ ସେ କ'ଣ କରିବ ହତାଶ ହୋଇଯିବ। ତ ଏହି ନିୟମ ଏହିପରି ଭାବରେ ଆମେ ବୁଝିପାରିବା। ତ ଶୈକ୍ଷିକ ତାତ୍ପର୍ଯ୍ୟ ଏହା ରହୁଛି ଶିକ୍ଷଣର ପରିଣାମ ସନ୍ତୋଷଜନକ ହେଲେ କାମ କରିବାକୁ ଇଚ୍ଛା ହୁଏ। ତ ଯଦି ଜଣେ ଶିକ୍ଷାର୍ଥୀ ବାରମ୍ବାର ସ୍କୁଲରେ ଭଲ ପାଠ ପଢ଼ୁଛି ତ ସବୁବେଳେ ସର୍ବଦା ଭଲ ନମ୍ବର ରଖୁଛି ଏବଂ ଗୁରୁଜନମାନଙ୍କ କଥା ମାନୁଛି ତ ତାକୁ କ'ଣ କରିବା ତାକୁ ଆମେ ଆମେ ବାଚନିକ ତଥା ଅଣବାଚନିକ ପ୍ରଶଂସା ପୁରସ୍କାର ଦ୍ୱାରା ଆମେ ତାକୁ ଉତ୍ସାହିତ କରିବା ଉଚିତ। ତେଣୁ ଦଣ୍ଡ ପୁରସ୍କାର ଓ ପ୍ରଶଂସା ନିନ୍ଦା ଯେଉଁ ରହିଛି ଏହା ମାଧ୍ୟମରେ ଆମେ ଶିକ୍ଷାର୍ଥୀର ଭଲ ଗୁଣ ଆଚରଣକୁ ଉତ୍ସାହିତ କରିବା ଏବଂ ଖରାପ ଆଚରଣକୁ ପ୍ରଶଂସା ଓ ନିନ୍ଦା ମାଧ୍ୟମରେ କ'ଣ କରିବା ତାକୁ କିପରି କମ୍ କରାଯାଇପାରିବ ତାର ସେ ଖରାପ ଆଚରଣକୁ ସେହି ଚେଷ୍ଟା କରିବା ଉଚିତ। ତ ଏହାଦ୍ୱାରା କ'ଣ ହେବ ଶିକ୍ଷାର୍ଥୀର ଭଲ ଗୁଣ ଗୁଡ଼ିକ ବିକଶିତ ହୋଇପାରିବ ଏବଂ ଶିକ୍ଷାର୍ଥୀର ଖରାପ ଗୁଣ ଗୁଡ଼ିକୁ ଆମେ ନିୟନ୍ତ୍ରିତ କରିପାରିବା। ଏହା ହିଁ ଥିଲା ପରିଣାମ ନିୟମର ଶୈକ୍ଷିକ ତାତ୍ପର୍ଯ୍ୟ ବୁଝିହେଲା। ତେବେ ଦର୍ଶକ ବନ୍ଧୁ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିବେ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ସେୟାର କରିବେ ଏବଂ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯାହାଦ୍ୱାରା ଆପଣମାନେ ଟିଚିଂ ଲର୍ଣ୍ଣିଂ ସମ୍ବନ୍ଧିତ ସମସ୍ତ ଭିଡ଼ିଓ ପାଇପାରିବେ।
ধন্যবাদ।